ବର୍ଷ ଲଗେଇନୁ ଆମେ କ'ଣ ଲଗେଇଛ ମୂଳା ପଡ଼ିଛି ହଳ ବାଉଥିରେ ପରିଟାକୁ ଅଲରେଡ଼ି ଥୋଇଦେବା ଏଇ ଜାଗାରେ ତେଲ ପଇଲା ଭାଇମାନେ ଅଣ୍ଡା ରହିଛି ବୋଲି ଖାଲି ଫେଣ ବାହାରି ଦେଉଛନ୍ତି ଖାଲି ଫେଣ ଜୟ ଜଗନ୍ନାଥ ସାଙ୍ଗମାନେ ଆଶା କରୁଛି ଆପଣ ଭଲରେ ଥିବେ ଖୁସିରେ ଥିବେ ଆଉ ସକାଳୁ ସକାଳୁ ସବୁ ଏନ୍ଜୟ କରୁଥିବେ ହଁ ଇଏ ବଡ଼ ଚାଷୀ ଆମର ମିଳିଲୁ ହ୍ୟାଲୋ ଏଇ ତ ସକାଳୁ ସକାଳୁ ମାନେ ଘରୁ ଆସିକି ସାଇକେଲ ଏଠି ଥୁଆ ହେଇଛି ଦେଖିପାରୁଥିବ ସାଇକେଲ ମୋର ଆଉ ଗଛ ପାଖରେ ବସିଥିଲି ଜାଣିଥିବ ଗଛ ପାଖରେ କାହିଁକି ବସିଥିଲି ସବୁ ତମେ ଜାଣିଥିବ ମୁଁ କ'ଣ ବା ଅଧିକ କହିବି କହିକି ତ ସେଇ ଗୋଟିଏ କଥା କହିବି ଟିକେ ହସିଦେବ ଆଉ ତ ଯିବା ବିଲାଡ଼ି ଯିବା ଆଉ କ'ଣ ଅଛି କ'ଣ ନାହିଁ ଆଉ ବହୁତ ଦିନ ହେଲେ କିଛି ରୋଷେଇ ପତ୍ର ହେଇନଥିଲେ ଭାବୁଛି ରୋଷେଇ କରିଦେବା ବିଲାଡ଼ି ଯାହା ଗୋଟେ କରିଦେବା ଟାର୍ଗେଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ ତମେ ଥମିଲେ ତ ଜାଣିଥିବ ଯିବା ବିଲ ଭିତରକୁ ହେଲା ଆଉ ଭିଡ଼ିଓ କାଲିଠୁ କିଛି ନାହିଁ କାଲିଠୁ ଟିକେ କରିଦେଲି ସେ ସେଇଟା ଆଡ୍ କରିବିନି ବୋଲି ଭାବୁଛି କାହିଁକିନା ବହୁତ ଲମ୍ବା ବି ହେଇଯାଇପାରେ କାହିଁକିନା ସୋମବାର ଭିଡ଼ିଓଟା ମୁଁ ଟୋଟାଲ୍ ଉପରେ 2-3 ମିନିଟ୍ କରିଥିଲି ତାପରେ କମେଣ୍ଟ ବକ୍ସରେ ପଡ଼ିଥିଲି ଗୋଟିଏ ଆଡ଼ୁ ତ ଯିବା ଆଉ ବିଲାଡ଼ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ ହେଲା ସାଇକେଲ କାଢ଼ିଲି ଆମେ ଆମେ ଜାଣିଲୁ କଥା ଦାନା କ'ଣ କରୁଛୁ ସେ କଦଳୀ ଦେଖୁଛ ନା ଧାନ ମାନ କଟାକଟି ହେଇଗଲି ଆ ତାହେଲେ ରେଡ଼ି ଧାନ କଟା ହେଲେ ଯେଉଁଗୁଡ଼ା ବର୍ଷା ବାତ୍ୟା ହେଉଛି ଭୟ ଲାଗୁଛି ଦେଖିକି ଯା ଜନ୍ତୁ ଜୁନ୍ତା ଥିବେ ସାର୍ ଯେଉଁଭଳିଆ ହେଇଛି ଜଙ୍ଗଲ ଦେଖୁଛ ନା ନାହିଁ ଭାଇ ହଉ ଆମେ ଯିବା ଆଉ ଧାଡ଼ି ଧାନ ଆଉ ଫସଲ କ'ଣ ଲଗେଇଛ ବୋଧେ ଗୋଟେ କ'ଣ ଲଗେଇଛ ତୋରେ ଧନିଆ ଯା ଆଉ ବଢ଼ି ଚାଲିଲେ ପଡ଼ୁଛ ନୂଆ ରାମାୟଣ କାହାଣୀ ଶୁଣ ଏଇଟା ଯାତ୍ରା ବହିଟା ଭାଇମାନେ ଠିକ୍ ଅଛି ଆମ ଗାଁ ପାଖରେ ହବାର ଅଛି ତ ହେଲେ ଆପଣଙ୍କୁ ଦେଖେଇବି ଆଉ ଆଜି ବିଲ ପାଖାପାଖି ପହଞ୍ଚି ଗଲି ସେଠି ଆମର ଗୋଟେ ଭାଇ କାଟୁଛନ୍ତି କହିଲେ ତମେ ଆସ ଟିକେ ଦେଖିବା ଭିଡ଼ିଓ ଟିକେ କରିଦେବା ମୁଁ କହିଲେ ତାହେଲେ ଠିକ୍ ଅଛି ଭିଡ଼ିଓ ମାଗଣା ମାଗଣା ମିଳୁଛି ମାନେ ଛାଡ଼ିବି ଆଉ ସାତିଆତି ସାଇକେଲଟା ଏଠି ଥୋଇଦେଇକି ବର୍ତ୍ତମାନ ପାଇଁ ରାସ୍ତା ସାଇଡ଼୍ରେ ଟିକେ ରାସ୍ତା ଏଇଟା ରାସ୍ତା ସାଇକେଲରେ ସାଇକେଲ ଥୋଇଦେଇଛି ମୋର ଆଉ ଯିବା ବିଲ ଭିତରେ ଦେଖିବା କେମିତି କ'ଣ ଅଛି କ'ଣ କହୁଛ ଏ ଭାଇ କି ଗଛ କି ରହିଛି ଏ ଭିତରେ ଡାକିଲେ ବୋଲି ମୁଁ ଆଇଲି ମୁଁ ଯାଉଥିଲି ଗୋଟେ ଆଡ଼େ କ'ଣ କହୁଛୁ ତାର ବାଡ଼ ହେଇଛି ତାର ବାଡ଼ କରୁଛ ମାନେ ଗାଈ ଗୋରୁ ବସିଛେ ବାଡ଼ ଦିଆହେଇଛି ଧାନ ମିଳିଲି ତାର ବାଡ଼ ଦିଆହେଇଛି ଏଠି ସେୟା ତ ବର୍ଷା ବର୍ଷା ଆଇଲି ନାହିଁ ବିରି ଲମ୍ବା ହେଇଗଲି ନା ବିରି ଗଛ ଗୁଡା ବଡ ବଡ ହେଇଗଲି ମେଗୁଆ ମେଗୁଆ ବି ଗୋଡ଼େଇଲେ ଯେ ବର୍ଷା ବର୍ଷା 7 ତାରିଖରେ କହୁଥିଲା ହବ ଏଇ ସବୁ ଯିବ ଦୋକାନ ଧାନ ମାନ ସବୁ ତଳ ମୋର ସବୁ ବାତ୍ୟାର ସବୁ ଭାଙ୍ଗି ଏ ଭାଇ ଯେଉଁ ହେଇଛି ଯେଉଁ ଭିତରେ ଭୟ ଲାଗୁଛି ଏହାକୁ ଆମ ବିଲଆଡ଼େ ଏଠି ଆମ ବିଲ ପୁରା ତଳ ଆଡ଼େ ଭାଇମାନେ ଠିକ୍ ଅଛି ମୁଁ କହିଲି ଆପଣଙ୍କୁ ଦେଖିବା ପାଇଁ ଟିକେ ଆଇଲି ଏଠି ଯେଉଁ ଆଇ ସାପା ପୁରା ମାନେ ଭୟ ଲାଗୁଥିବ ସତରେ ଭାଇ ବହୁତ ଭୟ ତେଣୁ କେଉଁ ପୁରା ରାସ୍ତା ହେଇଦେଉଛ ନା ପୁରା ରାସ୍ତା କେଉଁ ହେଇଛି ଭୟ ନ ଲାଗିବ କହିଲା ଆଗେ ବର୍ଷା ବର୍ଷା ହବ ଯଦି ସବୁ ଏକାଥରେ ଯିବ ବର୍ଷା 7 ତାରିଖ ଆଡ଼ିକି ହବ ବର୍ଷା ହବ ଯଦି ପୁରା ଯିବା କଥା କଳି ନାହିଁ କେଉଁ 7 ତାରିଖ ଆଡ଼ିକି ହବ ତାରିଖ ହେଲା କେତେ 5 ଆଉ 2 ଦିନ ଅଛି ଆମ ଘିଅର ଭିତରେ ହବ ଫଜାଣି କାହିଁର ଘିଅ ଭିତରେ ବର୍ଷା ବର୍ଷା 9 ବର୍ଷ ଲଗେଇନୁ ଆମେ କ'ଣ ଲଗେଇଛ ମୂଳା ହଁ ମୂଳା ଟିକେ ଲଗେଇଛି ସେ ଗଛ କାହିଁ ଅବାଗିଆ ହେଉଛି ଭାଗ୍ୟ ଖରାପ ପଡ଼ିବ ବୁଝିଲ କି କେହି ସାଥ ଦେବେନି ସବୁ ସେଇ ଉପର ଅଲଗା ଇଚ୍ଛା ଆମେ କିଛି ନାହିଁ ନାହିଁ କଟା ହେଇନି ଆମର ତ ଗୋଟିଏ କରୁଛୁ ଆମ ବିଲବାରି କରୁଛୁ କେବଳ ଟିକେ ନାକୁ ଖାଇବା ପାଇଁ କରୁଛି ସିଏ ଅଧେ ତ ବାର ନଷ୍ଟ କରିଦିନି ଥିବେ ଆମର ତଳ ମୋର ମାଛ ଧରିବା ହଉ ତାହେଲେ ଠିକ୍ ଅଛି ଯିବା ରତାପତା ଅଛନ୍ତି ହଁ ରତା ହେଲେ ତ ପୋଡ଼ିକି ଖାଇବାକୁ ସୁବିଧା ହବ ରତା ଷୋହଳ ନା ନାହିଁ ରତା ନାହିଁ ଷୋହଳ ପଡ଼ିଲେ ପୋଡ଼ିବାକୁ ସୁବିଧା ହବ ନା ନାହିଁ ଷୋହଳ ହେଲେ ପୋଡ଼ିବାକୁ ଭଲ ସୁବିଧା ହବ ଷୋହଳ ମାଛ ହଁ ସେ ପଡ଼ୁଛନ୍ତି ବା କାର୍ତ୍ତିକ ମାସଟା ତ କାର୍ତ୍ତିକ ମାସରେ ସବୁଆଡ଼େ ମାଛ ପଡ଼ନ୍ତି ହଁ ମୋତେ ବିରି ପକାନ୍ତି ଏବେ କେହି ପକାଉନାହାନ୍ତି ବିରି
तो भाई सेठ आसिक सैकेल धरिक आई थी पूरा तल मुँह आम बिल पाखापाखी आई थी आम बिल तो आपको देखे पारे किसी कारण जान थो तो कारण बहुत मानने क्यू एन भिडे कही तुम्हें जाऊ घर को ठीक अच्छे कौन खिया पिया कर दात तुम्हें कसिन जे मत कह हताशिया लगे सतरे भाई पूरा हताशिया ये जो मिशन कटाई ठीक अच्छे आ सियार देख काटू मिशन भी काटूच भाई देख मिशन काटू मिशन काटू सेठ मिशन काटू तो आम धान तो बाछे सैकेल धरवा आम देख दात आड़ भी आनी सी दात काटा देखु मैंने घसी घसी करी घर को जी तर खाया पीया रोष पत्र कराया कि कौन कर देखिया आम तो आंसा उड़ी बोक ये कल मत तो भाई आ घर को आसली आ घर को आसला छणाछणी करी से अंडापुरी ठीक अच्छे अंडापुरी फास्ट थर पर देखिए आपण मैंने केमी हूँ कौन ना सब एंजय करेंगे अंडापुरी खाई आज कर ठीक अच्छे तो से ब्याग सबकि ठीक अच्छे ए भाई अंडा थोक आइल अंडा आने मन ना ओ उछाड़ इन जहाँ भी अच्छे चुली बुली बागेद घर एक अंडा नहीं आसा ओके तो ये चुली बुली बागे जगह ठीक अच्छे घास हो जगह चुलीटा बनइबि तेनाली इटा तीन तीन टा थोकि चुली बुली बनईदे आगे भाई कहला ये जगह करहबन कहीं साउंड घूगा शुकुची साउंड टोटाल शुकाज आ चुली कर बहुत समय भी लगे चुली बुली ना इटा इटा ना सब असुविधा आसिक तेनाली घर को घर करेंगे आ कौन कर भाई भाई अटा थुआ अटा दवा पकईद अटा पूरी बास इतनी अटा हेल्ले भी हो बेसी अटा आम दबानी ओके अंडा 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 ठीक अच्छे तप अंडा को आम अंडा को फटेद अंडा गोटे अंडा है ये तो दीटा अंडा है काटदेबा अंडा पड़ा दीटा अंडा पड़ा तर आपको आम घाँटी दवा भल से ठीक अच्छे भल से देख भल से घाँटी भल से अंडाटा को पूरा बड़ा पूरी हम अलग लेवल पूरी मैंने फास्ट थर पर एम कर अंडा पूरी पूरा स्टाइल से देख पूरा जमा अटा को दवा लुण टे पकईद लुण चलिए चकुड़ी चल चकुड़ी आपको तार गोल गोल करी आपको बहुत कष्ट लगे मत कौन करा कौन भाई सब जिनस तो एकुटिया कर बहुत कष्ट लगे आई पर गोल कमी बाटी बुझे ना कौन करा ना कैमेरा पाइबनि मोर तो गोटे जगह अटा टे काटिद ठीक है अधिक अटा काट दे छाड़ चल ओके देख जाने के पड़े मत एकुटिया ना बहुत कष्ट लगुच ओके आइला बेले ना टम टम बुले बुले सब कर पड़ो सब रोष करा मत भारी इच्छा कितना एकुटिया रोष करा कष्ट लगुच आ पूरी कर पूरा पतला करदे बड़ बड़ करदे अवश्य बट रुटी कला पूरी करदे भागुच बड़ बड़ आ बड़ बड़ सैज करदे कौन कहला ठीक है आउ नहीं एत बड़ न करता छोट छोट कर बहुत समय लगी था आब आड़ असुविधा होता मत बुझला ना भाई तेनाली कष्ट लगी था ना आगे ना जान ना नहीं सही दूर टे करदे कथा धूमधाम जमीन करी यहाँ कहला गोल कथबार्ता गोल कर कितनी टेनसन ना सब एक करदे ना नहीं भाई मैंने रुटी परटा तीन पटिया हुए ना नहीं रुटी कर अंडा रुटी सब कौन कहला भाई टेनसन लगे ओके ना नहीं आ कि ना ये बाढ़ कह गोल जो ना कि जी सब ठीक होके ये तो गोल कथबार्त गोल कैमरा देखा
रेडी मारी गला देखो बढ़िया मारी गाई गोली गोली रेडी एटा कौन कहला देखे देख गोल परफेक्ट है गोल आपको गोटे रखा कहल कौट रख जगह दरकार हाउ एक करे भितर आम रखि था सजे ठीक है करे रखि था जिनस गोल रेडी ये सब आईला एमती कर दुकान दब रेडी हम एम दुकान वाले एमती बाड़ी बाड़ी करेंगे एम करें बड़ी बड़ी एम करेंगे ना ना एमती मुँह भी करदेवी जान जान कि समय लगे टी बुझल कि मुँह भी करदेवी के एक्सप्रेस ना एम कहीं छोट छोट कुरा ना बड़ कर दिए बढ़िया मारे बुस्क ना धूमधाम कर बेली सारे पी छण छण कर पड़े मत भाई मैंने हाउ भाई मैंने जिते अटा पकईदेव कौन कहला अटा लगे ना अटाटा पकईली हाउ भाई टिके तो भाई मैंने टोटाल बेला बेली शेष पूरी अंडा पूरी टोटाल बेला बेली शेष हो गला मतलब बेलना पार्टी थोई सैली ये अलरेडी देखते इतनी तो बेलेट सैली आ चूली लगे यथाशीघ्र मत तेल छाणी पूरी करदे खाई देखी पी बहुत सारा कम तुटे पड़ो ठीक अच्छे तो भाई देखते ये सब एतक बन एक दुई तीन चार पाँच छः सात आठ नौ दसटा हो टोटाल दसटा बनी जाए मैंने ठीक अच्छे दसटा दसटा बनई देखी यथाशीघ्र खाई जबार गोटे कम बहुत सारा कम अच्छे ना भाई डांग आगे मुई दवा ठीक अच्छे चूल्हे पकईदे ये बैगन डांग ए चीट ये सब ये जो टिकी टिकी नहीं कि टिकी दी तक गलईदे चूल्हे भितर ओके रहा ओके लगे चूल्हे या कोई मुई दवा ठीक अच्छे एगुरा सब मुझे मुई दवा टी जिते चूल्हटा गरम होबनी भारे आते भल लगे सब जिन जान भाई कौन कर मुआईगला पालो एडी आस लगे लगे तो लगला निया ठीक है ये लगला निया ये टप टप पड़बन कि बढ़िया लगे इन करीटा को अलरेडी थोई दबाई जगह पकईद ओके तेल पड़ा भाई मैंने कहीं छणा छणी जेहेतु हम टे अधिक तेल दरकार आदि आउ बे पकईन बास एक तेल हेल्ले मत लगुच ठीक अच्छे थोड़ी दवा ओके तो भाई देखु मानी ये बड़े तेल टे गरम हो जाओ तेल पकई सी तेल गरम होमें अंडा पूरी छणा छणी कर ठीक अच्छे अंडा पूरी आना अंडा पूरी फास्ट थर पर देखु अंडा पूरी हो फास्ट थर पर करुच्छी आज मन लगेगा अंडा पूरी गोटे कराया तो अंडा पूरी कर देखिया ना नहीं भाई मानी देखिया आ जान गरीब रोसे जहाँ गोटे आडजमेंट है टेस्ट तर अलग लेवल आस भाई आगे चीनी पक आजा लगता था चीनी पकईनी लुण टे पकईदेगी ओके फास्ट थर पर चलिया देखिया कौन होके भाई पहला तेल आगे गरम होता ओके तेल आगे गरम होता आ निटा लगे दबा अंडा पूरी फास्ट तो भाई टी भल से हूँ टे देखिया कि रहा देख आ गए चाड़िया तो छण तो चल देखी थी यहाँ फास्टा कली मुझे तो जेहेतु फास्ट कल टे आड़ आड़ लगुच ना अंडाटा पड़ी कि लगुच आगे टे चूल की पकईदे ओके चूल भी तो टे पकईदे देखा टेस्ट के बढ़िया अच्छे मान अंडा आ रुटी जो है पूरा मिक्स दबा रही थी ना रेडी टेस्ट कितनी बढ़िया अच्छे भाई टेस्ट पूरा मस्त अच्छे
ତୁଆ ମୁଁ ତୁଇଁ ବି ମୁଁ ତୁଆ କରି କରି ଦେଉଛି ତୁଆ ଖାଇ କରିଦେଉଛି ମୁଁ କାହା ଖାଇ ଦେଉଛି ଅଣ୍ଡା ରୁଟି ଭାଇମାନେ ପୁରା ଟୋପାଟେ ଭାଇମାନେ ଦୁଇ ଚାମଚ ତିନି ଚାମଚ ଅଣ୍ଡା ପାଣି ପଡ଼ିଛି ଆଉ ନହେଲେ ସବୁ ଅଣ୍ଡା ରହିଛି ମୁଁ ତ ଖାଇବା ବ୍ୟସ୍ତ ଖାଇଲି କରୁଛୁ ଖାଉଛୁ ଆଉ ମଜା ତ ଅଲଗା ଲେବୁ ନା ନାଇଁ ଭାଇନ ମୁଁ ପିଲାଦିନେ ବହୁତ କରିକି ବହୁତ ଖାଇଛୁ ଅଣ୍ଡା ଦେଉଛି ଯେଉଁ ଛଣା ଆଣିକି କାଲି ଫେଣୁଆ ପାଣି ଲାଗିଛି ନା ଅଣ୍ଡା ରହିଛି ନା କାଲି ଫେଣୁଆ ଦେଖୁନ କାଲି ପୁରା ଫେଣୁଆ ଫେଣୁଆ ହେଇଛି ଏଠି ଆଉ ଆମେ କିନ୍ତୁ ଖାସ୍ ଥର ପାଇଁ କରୁଛି ଆଉ ଅଣ୍ଡା ପୁରୀ କରୁନି ଅଣ୍ଡାରେ ପୁରୀ ହେଲା ଆପଣ ମାନେ ବି ଏଇ ଯେଉଁ ଫାଷ୍ଟ ଥର ପାଇଁ ଦେଖୁଛି ଦେଖ ଅଣ୍ଡା ରହିଛି ବୋଲି ଖାଲି ଫେଣ ବାହାରି ଦେଉଛ ଖାଲି ଫେଣ ଦେଖୁଛ ନା ନାଇଁ ଅଣ୍ଡା ରହିଛି ତ ସେଥିପାଇଁ ଖାଲି ଫେଣ ବାହାରୁଛି ଦେଖ ଖାଲି ଫେଣ ବଢ଼ିଆ ହେଇଛି କିନ୍ତୁ ଯାହା ହଉ କିନ୍ତୁ ଟେଷ୍ଟ ଅଛି ସିରିୟସ୍ଲି ବହୁତ ଟେଷ୍ଟ ଅଛି ଓକେ ଆଉ ଗୋଟିଏ ଅଛି କରିଦେବା ଆଉ ସାରିଦେବା ଆଉ ଓ ପୁରୀଟା କ'ଣ କହିଲ ଟିକେ ନରମିଆ ରହିବ ଏଇଟା ପୁରା ହାର୍ଡିଆ ରହିଛି ଠିକ୍ ଅଛି ପୁରା ହାର୍ଡିଆ ରହିଛି ଏଗୁଡ଼ା ନାଇଁ ସତରେ ପୁରା ହାର୍ଡିଆ ଲାଗିଛି ଦେଖନା ଖାଲି ଫେଣ ଦେଖ ଖାଲି ଫେଣ ଖାଲି ଫେଣ ଫାଷ୍ଟ ପୁରା ଗୋଲେଇ ଗୋଲେଇ କିନ୍ତୁ ଦେଇ ଦେଉଛନ୍ତି ପୁରା ଗୋଲେଇ କରି କରିଛି ମୁଁ ଛାଡ଼ିଦେବା ଭିତରକୁ ଯାହା ଅଛି ରଖିଦେବା ଚାଲ ଚାଲ ତମ ଅନ୍ଦରକୁ ଚାଲ ଦେବ ଖାଲି ଫେଣ ବାହାରିବ ଏଇନେ ଅଣ୍ଡା ରହିଛି ନା ଫେଣ ତ ବାହାରିବ ଯେମିତି ହେଲା ଆଉ କିନ୍ତୁ ବହୁତ ଭଲ ହେଇଛି କିନ୍ତୁ ସତରେ ଟେଷ୍ଟ ଲାଗୁଛି ଗୋଟେ ଥର କରିକି ଖାଇବ କେମିତି ଲାଗିବ ଆପଣମାନେ କହିବେ କିନ୍ତୁ ମିଛ କହୁନି ଭଲ ଲାଗୁଛି ସତରେ ମୁଁ କେତେଟା କରିବି ଏଇଟା ଦଶଟା କରିଥିଲି ଦଶଟାରୁ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା ଠିକ୍ ଅଛି ଅଲରେଡ଼ି ମୁଁ ଚାରିଟା ଖାଇସାରିଲି ଚୁଲିଟା ଗରମ ଯେତେ ହେବ ସେତେ ଭଲ ଠିକ୍ ଅଛି ଚୁଲି ଲିଭି ଯାଉଛି ନା ଚୁଲିଟା ହେଲେ କ'ଣ ହେଲା ଯେଉଁ ଫେଣ ଯେଉଁ ବାହାରୁନି କି ଫେଣ କମ୍ ବାହାରିବ କାହିଁକିନା ନିଆଁ ସବୁ ବିଡ଼ି ନେବ ନା ସେଥିପାଇଁ ଦେଖ ଆଉ ଯେମିତି ଫେଣ ବାହାରିବନି ନିଆଁ ଚୁଲି ଯଦି ଗରମ ବାହାରିଛରେ ଆଉ ଫେଣ ବାହାରିବନି ଦେଖ ଚୁଲି ଲାଗିଲା ଏପଟେ ଯେମିତି ଫେଣ ଆଉ ବାହାରିବନି ଦେଖ ଚୁଲି ଗରମ ହେଲା ମାନେ ଫେଣ ଆସିବନି ଆସିବନି ମାନେ କ'ଣ କହିଲ ମାନେ ଅଣ୍ଡାର ଯେଉଁ ଅଧିକାଂଶ ଫେଣଟା ସେଇଟା ବାହାରିବନି କିନ୍ତୁ ତେଲର ଯେଉଁ ଛଣା ଛୁଣି ଯେଉଁ ସୁସବାଦା ସିଏ ଅଧିକ ହଜାର କିନ୍ତୁ ହେବ ଆଉ ଗୋଟେ କଥା ଯେଉଁ ମୁଁ ଫାଷ୍ଟ ଥର କରୁଛି ମୁଁ ଏ ବିଷୟରେ ଜାଣିନି କିଛି ଫାଷ୍ଟ ଥର ପାଇଁ ଜାଣିଥିବ ଯାହା ଯେମିତି ହେଉଥିବ କିନ୍ତୁ କିନ୍ତୁ ବଢ଼ିଆ ଲାଗୁଛି ଟେଷ୍ଟ କିନ୍ତୁ ସତରେ ମସ୍ତ ହେଇଛି ଇଏ ତେଲ ଗରମ ହେଇଛି ଇଏ ଥାଉ ଠିକ୍ ଅଛି ମନକୁ ମନ ଥଣ୍ଡା ହେବ ଆଉ କେମିତି ରଖିଦେବା ଚାଲ ଯିବା ଫାଇନାଲ ଦେଖୁଛ ମାନେ ହେଇଗଲା ଅଣ୍ଡା ଆଉ ପୁରା ମସ୍ତ ଅଛି ଦେଖୁନ ବଢ଼ିଆ ଲାଗୁନି ଖାଇବା ବହୁତ ଇଚ୍ଛା ଆଉ କିନ୍ତୁ ଚାରିଟା ଖାଇଲି ସିନା ସତରେ ବହୁତ ଟେଷ୍ଟ ଲାଗିଲା ମାନେ ଏତେ ଟେଷ୍ଟ କହିବାକୁ ନାହିଁ ବହୁତ ଭଲ ଟେଷ୍ଟ ଲାଗିଲା ଆଉ ଏସବୁ ଏମିତି କିଛି ଅଛି ଜିନିଷ ଦେଖ ସବୁକିଛି ଥୁଆତେ କରିଦେବା ଆଉ ଯିବା ଆଉ ଅଣ୍ଡା ଅଣ୍ଡା ବା ବଢ଼ିଆ ଲାଗୁଛି ଅଣ୍ଡା ଭଲ ହେଇଛି ସତରେ ଭଲ ଲାଗୁଛି ଲୋ ବାଲି ହେଇଗଲା ସେ ବାଲି ହେଇଯିବ ତ ଭାଇ ଅଲରେଡ଼ି ରୋଷେଇ ପତ୍ର ସରିଗଲି ଅଣ୍ଡା ପୁରୀ ଅଲରେଡ଼ି ଖାଇସାରିଲି ଆଉ ମା ଆଜି ଖାଇବନି କାହିଁକିନା ତାର କାର୍ତ୍ତିକ ମାସ କାର୍ତ୍ତିକ ମାସରେ ସେ ଆଇଁଷ ଖାଏନି ବଟ୍ କିନ୍ତୁ ଯେଉଁ ଉପବାସ କ'ଣ କରନ୍ତି କ'ଣ ଯେଉଁ ସେସବୁ କିଛି କରୁନି କିନ୍ତୁ ଆଇଁଷ ଖାଉନି କାର୍ତ୍ତିକ ମାସରେ ଆମ ମା ଆଉ ବୋଉ ବି ଖାଇବନି ଠିକ୍ ଅଛି ଆମ ବାପା ବି ଖାଇବେନି କାହିଁକିନା ପୁରାଣ ପଡ଼ିବାକୁ ଯାଉଛନ୍ତି ଘୋଟୁ ଘରକୁ ତ ଖାଇବେନି ଆମ ଝିଅ ଏଇନେ ଖାଇବ କାହିଁକି ଖାଇବ ଏନ୍ଜୟ କରିବେ ଆଉ ପାଞ୍ଚଟା ରଖିଥିଲି ମୁଁ ଦଶଟା କରିଥିଲି ମୁଁ ପାଞ୍ଚଟା କରିଥିଲି ଆଉ ଆମ ଝିଅ ଖାଇବ ଯଦି ମୁଁ ଆମ ପୁଅରେ ଖାଇବେ ଖାଇବେ ମୁନାରେ ଖାଇବେ ସେ ଖାଇବେ ଆଉ ଠିକ୍ ଅଛି ତ ଏବେ ମୁଁ ଏଇଟା କରି ଏଣ୍ଡ କରୁଛି ଆଉ ଭଲ ଲାଗିଲା ଭାଇମାନେ ସିରିୟସ୍ଲି ଆପଣ ଯଦି ଚାହୁଁଛ କରିକି ଖାଇପାରିବ ଘରେ ବହୁତ ଭଲ ଲାଗିଲା ଟେଷ୍ଟ ମୋତେ ଆଉ ଭିଡ଼ିଓଟା ଗେଟ୍ ଏଣ୍ଡ କରୁଛି ମୋ ଭାଇମାନେ ମୋ ଭଉଣୀମାନେ ମୋ ସାଙ୍ଗମାନେ ସାଥିମାନେ ସବୁବେଳେ ଭଲରେ ରୁହ ଏନ୍ଜୟ କରିଥାଉ ସବୁବେଳେ ଆନନ୍ଦରେ ଥାଉ ଠିକ୍ ଅଛି ଭାଇମାନେ ବାଏ।